कर्म ज्यायो य कर्मणः शरीर जात्र पिचते न प्रसिद्धेक कर्मणः यज्ञार्थात् कर्मणो नत्र लोकायं कर्म बन्धनः तदर्थं कर्म कौन्तेय मुक्त संगः समाचर सह यज्ञः प्रजाः सृष्ट्वा पूर्ववाच प्रजापतिः अनेन प्रसविश्वध्व मेषभूत्विष्ट कामधुक् भगवान श्री कृष्णचंद्र कुरुक्षेत्र युद्धभूमि युद्ध निमंत्र अनिच्छुक अर्जुन प्रति उपदेश वाक्य प्रदान काल रे कहते अर्जुन तुम्हें ठीक करुछ युद्ध एक कर्म आ घोर कर्म या भी ठीक घोर हो बा अघोर हो किंतु कर्म कर्म एभलिया गोटे तत्व जहाँ को कस्मिन काले परित्याग करहब नहीं जेहेतु तुम्हें देह धारण करिछ तुम्हारे शरीर अच्छी शरीर निर्वाह निमंते प्रकृति तुमको बाध्यतामूलक कर्म करेगो कर्म करिबो नहीं ए भलिया चिंता करना शरीर निर्वाह निमंते बसवा उठवा खाइबा सुइबा सब तो कर्म कर्म केमिति तुम त्याग करदेव कौन निश्वास नबनि निश्वास नबा कर्म तुम्हें कर कि न कर भोजन करिबो तो भोजन एक कर्म भोजन पर जे खाद्य हजम होला पेटरे ता कोनो कर्म नुहे पेट भीतर कर्म चलेनि अहम वैश्वानरो भूत्वा प्राणिनां देहमाश्रित प्राणपान समाजुक्त पच्यान्नं चतुर्विधं मु तो कर्म करुछ तुम पेट भीतर तुम खाइब कि आराम से शुभिल कि मु तो खटुचे तुम भीतर कर्म करुछ अहम वैश्वानरो भूत्वा प्राणिनां देहमाश्रित वैश्वानर शब्द ने भगवान को बुझाए थरे ध्यान आलोचना करचे वेदांत दर्शन गोटे सूत्र हूँ वैश्वानर साधारण शब्द विशेषात गोटे सूत्र बहुत दिन तले आम आलोचना कर सूत्र बोधे एक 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 सूत्र वेदांत दर्शन साधारण शब्द रे अर्थ रे वैश्वानर कहले आम बुझु अग्नि को किंतु वेदांत दर्शन कहते साधारण अर्थ छाड़ दियो वास्तव अर्थ वैश्वानर शब्द किसी विशेष विशेष सर्वोत्कृष्ट सर्वोत्कृष्ट साक्षात भगवान भगवान ही वैश्वानर वैश्वानर शब्द रे भगवान को बुझाए बोले वेदांत दर्शन कहते इति गीतार भगवान से कथा टी सुंदर भाव में कहले अहम वैश्वान रुत्वा मु ही वैश्वान रूप धारण करे एणु कर्म संपूर्ण भाव में त्याग करवा संभव नुहे तुम कर्म कर हेला तुम्हें मंद कर्म गुड़ा न कर सबु कर्म कर एक कहूनी सब कर्म करिपार किसी असुविधा नहीं देख अर्जुन मानसिक संश्लेष बोले संश्लिष्ट होगा मानसिक संयोग न थी जो कर्म करो किसी क्षति ना तुम
ତମର କିଛି କ୍ଷତି ନାହିଁ। ମାନସିକ ସଂଯୋଗ ନଥାଇ ମନରେ ବିଚାର ନ କରେ। ଏ ଶ୍ଳୋକ ଆମେ ଆଲୋଚନା କରିଛେ କାଲି ପରଦିନ ଦିନିଆ ଦୁଇଟା ଶ୍ଳୋକ ପୂର୍ବରୁ ଯାଇଛି। ବରଂ ହାତରେ ଗୋଡ଼ରେ କର୍ମ ନ କରି ମନରେ ଯଦି ବିଚାରି ପକେଇଲ ତାହେଲେ କର୍ମ ହେଇଗଲା, ତାର ଫଳ ତମକୁ ଭୋଗ ଭୋଗ ହବ। ମନକୁ ଅଲଗା ରଖି ମୋ ପାଦ ପଦ୍ମରେ ରଖି, ଏଠି ମୋର ବୋଲି କହୁନାହାନ୍ତି, ଭଗବାନଙ୍କ ପାଦ ପଦ୍ମରେ ରଖି ହାତରେ ଗୋଡ଼ରେ ତମେ ଯେତେ କର୍ମ କରୁଥିଲେ ମଧ୍ୟ ତାର ଫଳ ତମକୁ ଭୋଗ କରିବାକୁ ହବନି। ସେଠି କୌଣସି କର୍ମ ଫଳର ପ୍ରଭାବ ନାହିଁ। ଏଣୁ ଅର୍ଜୁନ ନିୟତମ କୁରୁ କର୍ମୋତ୍ତମ, କର୍ମ ଜାୟୁ ହେ କର୍ମ, କର୍ମ ଛାଡ଼ିଦେବା ଅପେକ୍ଷା ଅକର୍ମ ଅପେକ୍ଷା, କର୍ମ ଜାୟୁ ହି ଅକର୍ମଣ, ଅକର୍ମଣ କର୍ମ ଛାଡ଼ିଦେବା ଅପେକ୍ଷା, ନ କରିବା ଅପେକ୍ଷା କର୍ମ କରିବା ଜାୟୁ ଶ୍ରେଷ୍ଠ ଉତ୍କୃଷ୍ଟ ଉଚିତ ଉତ୍ତମ। କର୍ମ ନ କରିବା ଅପେକ୍ଷା ଅର୍ଥାତ ଅକର୍ମ ଅପେକ୍ଷା କର୍ମ କରିବା ଅର୍ଥାତ କର୍ମ ଜାୟୁ ଉତ୍କୃଷ୍ଟ ଉତ୍ତମ, ସେଥିରେ ବେଶୀ କଲ୍ୟାଣ ହବ। ତେଣୁ ତୁମେ ସବୁ କର୍ମ ନ କର, ନିୟତ କର୍ମ ଗୁଡାକ ତ କର, ଏକାଲେ କାହିଁ ସବୁ କର୍ମ ଛାଡ଼ିଦେବ, ନିୟତ କର୍ମ ଗୁଡିକ କର। ନିୟତମ କୁରୁ କର୍ମୋତ୍ତମ, କର୍ମ ଜାୟୁ ହେ କର୍ମଣ, ସ୍ପଷ୍ଟ ଭାବରେ କହିଲେ କର୍ମର ଗୁରୁତ୍ୱ ଓ ମୂଲ୍ୟ ବୁଝିବା ପାଇଁ ଆଉ ଗୋଟେ ଭଗବାନ ଉପଦେଶ ଦେଲେ, ଦେଖ ଯଜ୍ଞ ନିମନ୍ତେ ତୁମେ ଯେଉଁ କର୍ମ କରିବ ସେଗୁଡ଼ାକରେ ବନ୍ଧନ ନାହିଁ। ହଁ ତୁମେ ଅର୍ଜୁନ ଡରୁଛ କି? କର୍ମର ଗୋଟେ ବନ୍ଧନ ଅଛି। ବନ୍ଧନ କହିଲେ କ'ଣ? ଯଦି କର୍ମ କରିବ ତାର ଅବଶ୍ୟ ଫଳ ଭୋଗ ହେବ। ଏମିତି କିଛି ହିଁ ଉପାୟ ନାହିଁ ଜଗତରେ, କିଛି ହିଁ ଉପାୟ ନାହିଁ। କର୍ମ କରିବ ତା ଫଳ ଭୋଗିବନି, ଏମିତି କିଛି ଉପାୟ ନାହିଁ। କର୍ମ କଲେ ଫଳ ଭୋଗିବାକୁ ତୁମେ ବାଧ୍ୟ ବାଧ୍ୟ। ତେବେ ମାନସିକ ସଂଯୋଗ ନଥାଇ ନିଷ୍କାମ ଭାବରେ କିମ୍ବା କର୍ମ ଗୁଡିକ ଭଗବାନଙ୍କ ଠାରେ ସମର୍ପଣ କରି, ସେସବୁ କାର୍ଥ ମୁଁ କରୁଛି ବୋଲି ଚିନ୍ତା ନ କରି, ମୁଁ କର୍ତ୍ତା ଏ ଅଭିମାନ ନ ରଖି, ଯଦି ଭଗବାନଙ୍କ ପାଦାରବିନ୍ଦରେ ମନ ରହିଲା ତାହେଲେ କର୍ମ ଆପେ ନିଷ୍କାମ ହେଇଗଲା, କର୍ମ ଆପେ ସମର୍ପିତ ହେଇଗଲା। ଏବଂ ମୁଁ କରୁଛି ଭାବନା କାହିଁକି ମନଟି ତ ରହିଲା ଭଗବାନଙ୍କ ନିକଟରେ, ମୁଁ ଆଉ ମନ ଆଉ ମୁଁ ଚିନ୍ତା କରୁଛି କି? ସେତେବେଳେ ବହୁତ ଚିନ୍ତା କରୁଛି, ତେଣୁ ଅହଂ କର୍ତ୍ତୃତ୍ଵ ଏଇଟା ମଧ୍ୟ କମିଗଲା। ଏ କର୍ମ ଏଇଭଳିଆ କର୍ମ କଲେ ତାର ବନ୍ଧନ ନାହିଁ। ଭଗବାନଙ୍କ ପାଖରେ ମନ ଚିତ୍ତ ସମର୍ପଣ ନ କରି ନିଜର ସ୍ୱାର୍ଥ ପାଇଁ ନିଜ ଚିନ୍ତାରେ ଯଦି ତୁମେ କର୍ମ କରିଯିବ ସେଗୁଡ଼ାକର ବନ୍ଧନ ଅଛି, ସେଗୁଡ଼ାକର ବନ୍ଧନ ଅଛି, ସେଗୁଡ଼ାକର ଯେ ବନ୍ଧନ ଅଛି ସେ ବନ୍ଧନ କହିଲେ କ'ଣ? ପ୍ରଥମେ କର୍ମର ଫଳ ଭୋଗ କରିବାକୁ ହବ, ନାଇଁ କି? ସାପଟେ କି ବେଙ୍ଗଟେ ପଳଉଥିଲା ତା ବାଟରେ ବଣବୁଦା ରାସ୍ତାରେ, ମତେ ବଡ କୌତୁକ ହେଇଗଲା, ଧୀରେ ପଳଉଥିଲେ ସାପଟରେ ସାପଟରେ ଗୋଟେ ପଥର ଫୋପାଡ଼ିଦେଲେ ତା ମୁଣ୍ଡକୁ, ତା ମୁଣ୍ଡକୁ ଥରେ ଫାଟିକିରି ରକ୍ତ ବୋହୁଛି, ସେ ଗଳଗଳ ହିଁ ପଳେଇଲା, କର୍ମ ହେଇଗଲା। ଛଅ ମାସ କି ଆଠ ମାସ କି ବର୍ଷ କି ଦୁଇ ବର୍ଷ ପରେ କି ଜନ୍ମ ଜନ୍ମାନଙ୍କୁ ମଧ୍ୟ ରହିପାରେ, କହି ହବନି ସେଗୁଡ଼ାକ। କୋଉଠି ଗୋଟେ ଗଛର ଡାଳଟେ ବାଡ଼େଇ ହେଇଗଲା, କି କାଠରେ ବାଡ଼େଇ ହେଲା, କି ପଥରଟେ ବଡ଼ି ହେଲା, କି ନଡ଼ିଆଟେ ପଡ଼ିଲା, ମୁଣ୍ଡଟା ଫାଟିଗଲା, ଆଠ ଦିନ ଦୁଃଖ ପାଇଲେ। ସେଇ ଯୋଉ ସାପର ମୁଣ୍ଡରୁ ଆମେ ରକ୍ତ ବାହାର କରିଥିଲେ, ଆମ ମୁଣ୍ଡକୁ ଥୋଡ଼େ ରକ୍ତ ପଳେଇଲା, ଏମିତି କର୍ମର ଫଳ ଆସେ, ଏଭଳିଆ କର୍ମର ଫଳ ଆସେ। ଆଧ୍ୟାତ୍ମିକ ଆଧି ଦୈବିକ ଆଧି ଭୌତିକ, ଆଧ୍ୟାତ୍ମିକ ରୂପେ ବେଶୀ ଆସେ ନା, ଆଧି ଦୈବିକ ଆଉ ଆଧି ଭୌତିକ ରୂପରେ ବହୁତ କର୍ମ ଫଳ ଆସେ। ଫଳ ଭୋଗ ହେଇଗଲା ପରେ ସାପର ମୁଣ୍ଡରୁ ପଥର ସେଠି ରକ୍ତ ବାହାର କରିବା ଫଳ କର୍ମ ସରିଗଲାନି, ସରିଗଲାନି, ଫଳ ଭୋଗ ହେଲା ପରେ ସରିଗଲାନି କର୍ମ, ନାହିଁ ଆହୁରି ବାକି ଅଛି। କ'ଣ ବାକି ଅଛି? ତାର ସଂସ୍କାର ବାକି ଅଛି। ଆମେ ସେଗୁଡ଼ାକ ଡିଟେଲ ଆଲୋଚନା କରିବାନି, ଖାଲି ଛୁଇଁକିରି ପଳେଇବା, ଆମେ ଆଲୋଚନା କରିଛେ ଏଗୁଡ଼ାକ ବହୁତ। ସଂସ୍କାର ସରିଗଲା ପରେ ସଂସ୍କାରଟା କେମିତି ବଦଳିବ? ସାଧୁ ସଙ୍ଗରେ ସଂସ୍କାର ବଦଳିବ,
ସାଧୁ ସଂଘ ବେଲେ କଣ ନା ଏକାଠି ପାଞ୍ଚ ଜଣ ସାତ ଜଣ ଦଶ ଜଣ ପଚିଶ ଜଣ ବସି ଶୁଦ୍ଧ ବିମଳ ଭଗବତ କଥାର ଆଳାପ ଆଲୋଚନାକୁ ସତ୍ସଙ୍ଗ କୁହାଯାଏ। ଏଗୁଡ଼ାକ କିଛି ଦିନ କରିଦେଲେ ସଂସ୍କାର ବଦଳିଯିବ, ଯେତେ କର୍ମ ଥିବ ସବୁଗୁଡ଼ାକ ସଂସ୍କାର ନଷ୍ଟ ହୋଇଯିବ। ସଂସ୍କାର ସମୟ ପଳେଇଲା ପରେ ମଧ୍ୟ ସତ୍ସଙ୍ଗରେ ସଂସ୍କାର ଦୂର ହୋଇଗଲା ପରେ ମଧ୍ୟ ଆହୁରି କର୍ମ ସରିନି, ତାର ବୀଜ ଅଛି। ଯେତେବେଳେ ଭଗବାନଙ୍କ ପ୍ରତି ଗଭୀର ଭକ୍ତି ଆଉ ପ୍ରେମ ଜାଗ୍ରତ ହବ ସେତେବେଳେ ଯାଇକିରି କର୍ମର ବୀଜ ସରିବ। ଏଭଳିଆ ଭୟାନକ କର୍ମ, ତାର ବନ୍ଧନ କିଛି କମ୍ ନୁହେଁ। ଫଳଭୋଗ ହଉଛି, ଫଳଭୋଗ ହେଲା ପରେ ସଂସ୍କାର ରହୁଛି, ସଂସ୍କାର ଦୂର ହେଲା ପରେ ମଧ୍ୟ ବୀଜ ରହୁଛି। ସହଜରେ ଭକ୍ତି ହବ ନା କର୍ମର ବୀଜ ଦୂର ହବ? ତ ମହାତ୍ମା ଯାସ୍କ ନାହିଁ, ନାଁଟା କଣ, ସେ ଗୋଟିଏ ପଦ କହିଛନ୍ତି, ଆର ପିଲେ ପ୍ରଚୁର କର୍ମ ଫଳ ତମର ରହିଛି, କର୍ମ ବୀଜ, କୋଟି କୋଟି କର୍ମ ବୀଜ ରହିଛି ତୁମ ଭିତରେ। ତମେ ଗୋଟେ କାମ କର, କଣ ଭରଜନ ଭବ ବୀଜନ ରାମ ରାମେ କି ଗର୍ଜନ, ଏଟା କାହାଙ୍କର ଲେଖାଟା ଯେ ବୁଦ୍ଧ କୌଶିକ, ବୁଦ୍ଧ କୌଶିକ ଋଷିଙ୍କର ବାକ୍ୟ ହଉଛି। ସେ କହୁଛନ୍ତି ତ ଅର୍ଜନ ସର୍ବସମ୍ପଦାମ ଭର୍ଜନ ଭବ ବୀଜାନାମ ଅର୍ଜନ ସର୍ବସମ୍ପଦାମ ତର୍ଜନ ଯମଦୂତାଞ୍ଚ ରାମ ରାମେ ଗର୍ଜନ। ଉଚ୍ଚ ସ୍ୱରରେ ଯଦି ଭଗବାନଙ୍କ ନାମ କରିବ ଗୋଟେ କର୍ମ ବୀଜ କ୍ଷୟ ହେଇଯାଏ, ସେ ଗୋଟେ କୌଶଳ ବତେଇଛନ୍ତି। ଅତି ଉଚ୍ଚ ସ୍ୱରରେ ଯେତେ ବଳ ଅଛି ଗର୍ଜନ ହଉ, ଗର୍ଜନ ରାମ ରାମେ ଗର୍ଜନ, ଅତି ଉଚ୍ଚ କଣ୍ଠରେ ଭଗବାନଙ୍କ ନାମ ଉଚ୍ଚାରଣ କଲେ ଯୋଉଟାକୁ ରୌତି କୁହାଯାଏ, ରୌତି କୁହାଯିବ, ରୌତି କହିଲେ ଚିତ୍କାର, ରୌତି ରୁଦିତି ତ ଚିତ୍କାର କରିକିରି ରାମ ନାମ ଯଦି ଉଚ୍ଚାରଣ କରାଯାଏ ତାହେଲେ କିଛି ଗୁଡ଼ାକ କ୍ଷୟ ହେଇଯିବ। ଏଭଳିଆ କର୍ମର ବନ୍ଧନ ରହିଛି ଅର୍ଜୁନ, ଏ କଥା ସତ, କିନ୍ତୁ ଏ ବନ୍ଧନଟା ରହିବ ନାହିଁ। କର୍ମ କରିବ କିନ୍ତୁ ଫଳଭୋଗ ନଥିବ, ସଂସ୍କାର ନଥିବ କି ବୀଜ ନଥିବ, ଏଭଳିଆ କର୍ମ ଯଜ୍ଞ ନିମନ୍ତେ ଯଦି ତମେ କର୍ମ କରିବ, ଯଜ୍ଞାର୍ଥାତ୍ କର୍ମଣ ନେତ୍ର ଲୋକୟମ କର୍ମ ବନ୍ଧନ ତଦର୍ଥମ କର୍ମ ପନ୍ଥୟମ କୁରୁ ହେ କୁନ୍ତୀ ପୁତ୍ର, ତଦାର୍ଥମ ଯଜ୍ଞାର୍ଥମ କର୍ମ କୁରୁ। ଯଜ୍ଞ କହିଲେ କଣ, ଆମେ ଆଲୋଚନା କରିଛେ ନାଇଁ କି, ମୋଟାମୋଟି ଆମେ ତିନୋଟି ଜିନିଷକୁ ଧରିଛେ। ଭଗବତ ପ୍ରୀତିମୂଳକ କର୍ମ ଯଜ୍ଞ କୁହାଯାଇପାରିବ, ବିଶ୍ୱ କଲ୍ୟାଣମୂଳକ କର୍ମ ଯଜ୍ଞ କୁହାଯାଇପାରିବ, ପରୋପକାରାର୍ଥେ ସେବା ଯଜ୍ଞ କୁହାଯାଇପାରିବ। ଏଗୁଡ଼ିକ କର୍ମର ଫଳ ନାହିଁ କି ସଂସ୍କାର ନାହିଁ କି ବୀଜ ନାହିଁ। ଅର୍ଜୁନ କର୍ମ ଗୋଟେ ଛୋଟିଆ ଜିନିଷ ନୁହେଁ, ଦେଖ କର୍ମ କିଭଳିଆ ବିଶେଷ ବସ୍ତୁ ଏବଂ ଆବଶ୍ୟକ ପଡ଼ିଲେ ମହାକଲ୍ୟାଣକାରୀ। ଦେଖ କରି ଜାଣିଲେ, କରି ଜାଣିଲେ କର୍ମ ଅତ୍ୟନ୍ତ କଲ୍ୟାଣକାରୀ, ଛାଡ଼ି କାହିଁକି ଦେବ। ସହଯଜ୍ଞ ପ୍ରଜା ସୃଷ୍ଟ ପୂରବାଚ ପ୍ରଜାପତି ଅନେନ ପ୍ରସ ବିଶ୍ୱଧ୍ୱ ସବୁ ତୃଷ୍ଟ କାମ ଧୁକ। ଏ ଦ୍ୱିତୀୟ ଧାଡ଼ିଟି ଆମେ କାଲି ଖୋଲିଥିଲେ ନା, ଏଟା ଟିକେ କଡ଼ମଡ଼ିଆ ଲାଗୁଛି ଶୁଣିଲା ବେଳକୁ। ଅନେନ ପ୍ରସ ବିଶ୍ୱଧ୍ୱ ପ୍ରସ ବିଶ୍ୱଧ୍ୱମ ଏଷ ବହ ତୁ ଇଷ୍ଟ କାମ ଧୁକ୍, ଇଷ୍ଟ କାମ ଧୁକ୍, ଇଷ୍ଟ କାମ ଧୁକ୍, ତୁମେ ଇଚ୍ଛା କରୁଥିବା କାମନା ବାସନା ଗୁଡିକ ଧୁକ୍ ଦୋହନ।
ସବୁ ଝରିବ। ଯେମିତି ଗାଈର କ୍ଷୀରରୁ କ୍ଷୀର ଝରୁଛି ତେବେ ଦୁହିଁବାକୁ ପଡ଼ୁଛି, ଦୁହିଁବାକୁ ପଡ଼ୁଛି, ଝରୁଛି। ଆମେ କ୍ଷୀର ତିଆରି କରୁନେ, ସେ ଭିତରେ କ୍ଷୀର ଅଛି, କିନ୍ତୁ ଆମକୁ ଟିକେ ଆଙ୍ଗୁଠିରେ ଚାପିକିରି ଟାଣିବାକୁ ହେଉଛି। ସେଇଭଳିଆ ତୁମର କଲ୍ୟାଣ ରହିଛି, ତୁମେ ଯଦି ଯଜ୍ଞ କର୍ମ, ଯଜ୍ଞ କହିଲେ ଯାହା ଅର୍ଥ କହିଲେ ଅର୍ଥାତ ଉତ୍ତମ କର୍ମ, ଶ୍ରେଷ୍ଠ କର୍ମ ଠିକ କରିପାରିବ, ତାହେଲେ ତୁମର ଇଷ୍ଟ କାମ, ତୁମେ ଯାହା ଚାହୁଁଛ, ଯାହା ଇଚ୍ଛା କରୁଛ, ଇଷ୍ଟ ଇଚ୍ଛା କାମ ତୁମ ଅନ୍ତରରେ ଯେଉଁ ବସ୍ତୁଟା ପାଇବା ପାଇଁ ଅଭିଳାଷ ରହିଛି, ସେଟା ଆପେ ଦୁହେଁ ହେଇକିରି ଆସିବ, ଇଷ୍ଟ କାମ ତୁମକୁ ମିଳିଯିବ। କ୍ଷୀର ଦୁହେଁଲା ଭଳିଆ ତୁମେ ଦୁହିଁ ପାରିବ, ସେ ଥୁଆ ହେଇଛି। ହଁ, କେମିତି ଦୁହା ହବ ନା, ଯେମିତି ଟିପରେ ତୁମେ କ୍ଷୀରକୁ ଗାଈର ଟାଣୁଛ, କ୍ଷୀର ବାହାରି ଯାଉଛି, ଠିକ ସେଇଭଳିଆ ଯେମିତି ଯଜ୍ଞ କର୍ମ କରିବ। ଯଜ୍ଞ କର୍ମ କହିଲେ କ'ଣ, ଆମେ ପୂର୍ବରୁ ଆଲୋଚନା କଲେ, ଈଶ୍ୱର ପ୍ରତ୍ୟର୍ଥ କର୍ମ, ଜୀବ ସେବାର୍ଥେ ବା ପରୋପକାରାର୍ଥେ କର୍ମ, ଏବଂ ବିଶ୍ୱ କଲ୍ୟାଣ ଅର୍ଥେ କର୍ମ, ଏବଂ ତାହା ଶାସ୍ତ୍ର ବିହିତ, ଶାସ୍ତ୍ର ଅନୁସାରେ ଏଗୁଡ଼ିକ କଲେ ସେଇଟା ହିଁ ଦୋହନ କର୍ମ। ତମର କଲ୍ୟାଣ ଯଥେଷ୍ଟ, ତମର କିଛି ଇଚ୍ଛା ନାହିଁ କି, କିଛି ଇଚ୍ଛା ନାହିଁ ଅଛି ମହାପ୍ରଭୁ, ଆଉ କିଛି ନହେଲେ ମଧ୍ୟ ମୁଠେ ଭାତ ରାତି ପାଇଲେ ଦରକାର, ତା ବିନା ଚଳି ହବନି, ସବୁ ମୁଣ୍ଡ ଗୋଳମାଳ ହେଇଯିବ ନାଇଁ କି। ଅନ୍ନ ଉଠାଏ ପେଟରେ ନ ପଡ଼ିଲେ ସବୁ ଗଲା, ବୁଦ୍ଧି ମନ ଇନ୍ଦ୍ରିୟ ସବୁ ଗଲେ, କେହି ସମସ୍ତେ ଅକାମୀ ହେଇଯିବେ। ଅନ୍ନ ପୁଞ୍ଜି ଆମେ କୋଉଠୁ ପାଇବା, ଅନ୍ନ ପୁଞ୍ଜି ନିହାତି ଦରକାରେ, ବସ୍ତ୍ର ଖଣ୍ଡିଏ ଦରକାରେ, ଘର ଖଣ୍ଡିଏ ଦରକାରେ, ମୁଣ୍ଡ ଗୁଞ୍ଜିବାକୁ ଛୋଟିଆ ମୋଟିଆ ହଉ, ଚାଳ ହର କି ଟେଣ ହର ହଉ, ପେଜିଆ ଇସାରେ ଅନ୍ତତ ଟିକେ ମୁଣ୍ଡ ଗୁଞ୍ଜି ଦବା ପାଇଁକି, ସାଧାରଣ ଆତ୍ମସମ୍ମାନ ଟିକେ ସମାଜରେ ଦରକାରେ, ନହେଲେ ଚଳିପାରିବନି। ସମସ୍ତେ ଛି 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 କରୁଥିବେ, ନେଣ୍ଡା କରୁଥିବେ, ହଁ ଜୀବନ ଏମିତି ହେଇଯିବ ଯେ ମରଣ ଛୁଆରୁ ବଳକା ହେଇଯିବ, ତେଣୁ ଟିକେ ଆତ୍ମସମ୍ମାନ ଦରକାରେ, ଏଇଭଳିଆ କିଛି ଜିନିଷ ଆମକୁ ଦରକାରେ। ହଁ, ଏଗୁଡ଼ାକ ହିଁ ଇଷ୍ଟ, ଯୋଉ ଇଷ୍ଟ କାମ କହିଲା ଏଗୁଡ଼ାକ ହିଁ ଇଷ୍ଟ, ଏଗୁଡ଼ାକ ସବୁ ପ୍ରସବ ହବ, ଏଗୁଡ଼ାକ ପ୍ରସୂତ ହବ, ପ୍ରସ ବିଶ୍ୱ ଏଗୁଡ଼ାକ ସବୁ ତୁମେ ୟାର ପ୍ରସୂତିଟା ତୁମେ ପ୍ରାପ୍ତ ହୁଅ, ପ୍ରସ ବିଶ୍ୱ ଇଷ୍ଟ କାମ ପ୍ରସ ବିଶ୍ୱ ଏଗୁଡ଼ାକ ପ୍ରସୂତ ହବ, ଉତ୍ପନ୍ନ ହବ, ଏବଂ ତୁମ ପାଖରେ ଦୁଇ ଦୁହା ହେଇକିରି ସବୁ ଜମା ହବ। କାହା ଦ୍ୱାରା, ନା ଯଜ୍ଞ ଦ୍ୱାରା, ଏଇଟା କିଏ କହିଲା, ନା ପ୍ରଜାପତି କହିଛନ୍ତି। ପ୍ରଜାପତି କିଏ ମା ଆଜ୍ଞା, ବ୍ରହ୍ମା। ସେ ଯେତେବେଳେ ତୁମକୁ ତିଆରି କରିଛନ୍ତି, ତୁମର ସ୍ରଷ୍ଟା ସେ, ମହାପ୍ରଭୁ ଭଗବାନ ପରା ଆମର ସବୁ ସ୍ରଷ୍ଟା, ଠିକ ଭଗବାନ ସ୍ରଷ୍ଟା, ଭଗବାନ ସ୍ରଷ୍ଟା। ଏ ସରକାର ଚାଉଳ ବାହନ ଚିନି ଯୋଗାଣ କରୁଛନ୍ତି, ଯୋଗାଣ ବିଭାଗ ଦ୍ୱାରା, ତମକୁ କିଏ ଦଉଛି, କଣ୍ଟ୍ରୋଲ ଦୋକାନୀ ତମ ଆପିକିରି ଦଉଛି, ତମକୁ ତ ଆଉ ସରକାର ଓଜନ କରି ଦଉନାହାନ୍ତି, କଣ୍ଟ୍ରୋଲ ଦୋକାନୀ କହୁଛି ଯା ଉପରେ ଓଳି ଆସିବୁ, ଓଳି ଆସିଲେ ଆମେ ଚୁପ୍ ହେଇକିରି, ଏବେ ନବୁ ହେଲେ ନେଇଯା, ନହେଲେ ଆଉ କାଲିକି ମିଳିବନି, ସାଙ୍ଗେ ସାଙ୍ଗେ ସରବରିଆ ହେଉଛେ, ଆମକୁ ଦଉଛି କଣ୍ଟ୍ରୋଲ ଦୋକାନୀ। ଆମର ଚାକିରି ବାକିରି ଜୀବନରେ ଗୋଟେ ଥାଏ ଇମିଡିଏଟ ଅଥରିଟି, ସରକାର ସବୁ କରୁଛନ୍ତି ସତ, କିନ୍ତୁ ଇମିଡିଏଟ ଅଥରିଟି ନାଇଁ କି, ଆମକୁ ଯିଏ ଅଛନ୍ତି ସେମିତିକା ବ୍ରହ୍ମା ହେଉଛନ୍ତି ଆମର ସ୍ରଷ୍ଟା ହିସାବରେ, ଇମିଡିଏଟ ଅଥରିଟି ଆମକୁ ସିଏ ସୃଷ୍ଟି କରିଛନ୍ତି, ସିଏ କେମିତି କ'ଣ କଲେ ସେ ଅଲଗା କଥା। ଆଚ୍ଛା, ଭଗବାନଙ୍କ ଆମକୁ ଭଗବାନଙ୍କଠୁ ସୃଷ୍ଟି ହେଇଛି, ଠିକ ଅଛି, ଭଗବାନଙ୍କଠୁ ତୁମେ ସୃଷ୍ଟି ହେଇଛ, ଯତ ବା ଇମାନେ ଭୂତାନି ଯାଆନ୍ତି, ସେ ହିଁ ସର୍ବଶ୍ରେଷ୍ଠା ସର୍ବନିୟନ୍ତା,
ସତ, କିନ୍ତୁ ସୃଷ୍ଟି ତାଙ୍କଠାରୁ କରେଇଲା କିଏ? ବ୍ରହ୍ମା କରେଇଲେ। ବ୍ରହ୍ମା ନ କରେଇଥିଲେ ଆମେ ତାଙ୍କ ଭିତରେ ରହିଥାନ୍ତେ, ସୃଷ୍ଟି ହେଇପାରିନଥାନ୍ତେ, ବୁଝିପାରିଲେ ନା? ଏଇଭଳିଆ ହିସାବରେ ପ୍ରଜାପତି ବ୍ରହ୍ମା ପ୍ରଜାମାନଙ୍କୁ, ପ୍ରଜା କହିଲେ କ'ଣ, ଆମେ ରାଜା ପ୍ରଜା ବୋଲି ବୁଝୁ, ପ୍ରଜା ଶବ୍ଦର ପ୍ରକୃତ ଅର୍ଥ ହେଉଛି ସମସ୍ତ ଜୀବ। କାହିଁକି ପ୍ରକୃଷ୍ଟ ଭାବରେ ସବୁ ଜୀବ ମାନେ ଜାତ ହେଇଛନ୍ତି, ତେଣୁ ପ୍ରଜା ଶବ୍ଦରେ ସବୁ ଜୀବକୁ ବୁଝଉଛି, ସବୁ ଜୀବକୁ ବୁଝଉଛି। ଏବଂ ଆଉ ଗୋଟିଏ କଥା, ପିତାର ପ୍ରଜା ହେଉଛି ପୁତ୍ର, ନାତି ମଧ୍ୟ ପ୍ରଜା, ପୁତ୍ର ମଧ୍ୟ ପ୍ରଜା, ନାତି ମଧ୍ୟ ପ୍ରଜା, ଅଣନାତି ପଣନାତି ତା କଣି ନାତି, ଆଉ ସେଆଡ଼କୁ ଯଦି କ'ଣ ଥିବ ନାତି, ସିଏ ସବୁଗୁଡାକ ପିତାର ପ୍ରଜା। ଯେମିତି ସନ୍ତତି କହିଲେ କେବଳ ପୁତ୍ର କନ୍ୟାକୁ ଆମେ ସନ୍ତାନ ବୋଲି କହୁଛେ, ନାତିଟାକୁ ମୋର ସନ୍ତାନ ବୋଲି କହୁନି, କିନ୍ତୁ ସନ୍ତାନ କହିଲେ ନାତି ମଧ୍ୟ, ଅଣନାତି ପଣନାତି ମଧ୍ୟ। ଦେଖୁନାହାନ୍ତି ଯେତେବେଳେ ଇନ୍ଦ୍ରଦୁମ୍ନ ଯାଇଥିଲେ ବ୍ରହ୍ମାଙ୍କ ପାଖକୁ, ମନ୍ଦିର ତିଆରି କରିଦେଲେ, ମହାପ୍ରଭୁଙ୍କୁ ବସେଇଦେଲେ, ମହାପ୍ରଭୁଙ୍କ ମୁହଁ କୋଠା ଅଂଶିକିରି କହିଦେଲେ, ମହାପ୍ରଭୁ ଟିକେ ବସିତ, ଏ ଚଢ଼ାଳି ଯାହା ଦେବେ ଶାଗ ମୁଗ ଟିକେ ଖାଇଦଉଥ, ମୁଁ ଗୋଟେ ବଡ଼ କାମରେ ଯାଉଛି, ତୁମକୁ ଛାଡ଼ିକିରି ଯାଇନଥାନ୍ତି ଯେ, ତୁମର ଖାଇବା ପିଇବା ଅସୁବିଧା ହବ, ମୁଁ କ'ଣ ଯାଇଥାନ୍ତି କି, ନଗଲେ ନ ଚଳେ, ଏମିତି ଗୋଟେ ତଣ୍ଟି ଯିବା ପଡ଼ିଯାଇଛି, ମୁଁ ଯେତେ ଶୀଘ୍ର କରିବି ପଳିଯାଇଛି। ଯାହା ସେମାନେ ଦଉଥିବେ ଭଲ ମନ୍ଦ ଆଉ ବିଚାର କର, ଲୁଣିଆ ଅଲଣା ଖାଇ ଦଉଥିବ ବୁଝେ, ଆଉ ତୁ ଶୀଘ୍ର ପଳିଆ। ହଁ ମହାପ୍ରଭୁ, ମୁଁ ଶୀଘ୍ର ପଳିଆସିବୁ। ଇନ୍ଦ୍ରଦୁମ୍ନ ଗଲେ, ଗଲାବେଳକୁ ହେଇଛି କ'ଣ ନା, ଯାଇକିରି ପହଞ୍ଚିଲେ, ଦେଖିଲେ ଯେ ସବୁତକ ଦେବତା ସେଠି ବସିଛନ୍ତି ତାଙ୍କ ୱେଟିଂ ରୁମ୍ରେ, ରାଜସଭା ଭିତରକୁ, ବ୍ରହ୍ମାଙ୍କର ସଭା ଭିତରକୁ କେହି ଯାଇପାରିନାହାନ୍ତି, କାହିଁକିନା ଦ୍ୱାରି ବସିଛି, ସେ ଯାଇକିରି ପାସ୍ ଦେଲେ ଯିବେ, ସେ ପାସ୍ ଦେଲେ ଯିବେ, ଆଉ ଇଏ ତ ସବୁ ଚେୟାର ପଡ଼ିଛି, ସବୁ ସେଠି ବସିଛନ୍ତି। ନାରଦ କହୁଛନ୍ତି ସାଙ୍ଗରେ, ଇନ୍ଦ୍ରଦୁମ୍ନଙ୍କୁ କହିଲେ, ଇନ୍ଦ୍ରଦୁମ୍ନ ଏଠିକି ବସ, ଏଠିକି ବସ। ନାଇଁ ଆଗ ଗଲେ ଦ୍ୱାରପାଳ ପାଖକୁ, କହିଲେ ଦ୍ୱାରପାଳ ଆଉ ଇନ୍ଦ୍ରଦୁମ୍ନ ଆସିଛନ୍ତି, ଇନ୍ଦ୍ରଦୁମ୍ନ ମହାରାଜ ସା ସାର୍ବଭୌମ ମର୍ଯ୍ୟର ବହୁତ ବଡ଼ ଲୋକ, ଆଉ ବ୍ରହ୍ମାଙ୍କୁ ଟିକେ ଦେଖା କରିବାକୁ ଚାହୁଁଛନ୍ତି। ନାରଦ ମଧ୍ୟ ଦ୍ୱାରପାଳକୁ ପଚାରୁଛନ୍ତି, ଏଇଭଳିଆ କଡ଼ାକଡ଼ି ସେ ରାଜ୍ୟର ଶାସନ। ଦ୍ୱାରପାଳ କହିଲେ, ଆଜ୍ଞା ଆପଣଙ୍କ ଘର ଆପଣ ସେଟା ପଳେଇବେ, ସେଆଡ଼େ ଅର୍ଡର ନାହିଁ, ମୁଁ ଆଉ ଗୋଟେ ଲୋକକୁ ଛାଡ଼ିଦେଲେ ଚଳିବ, ଦେଖୁନାହାନ୍ତି ଦେବତା ଗୁଡ଼ା କେତେବେଳେ ବସିଛନ୍ତି, କେମିତି ଛାଡ଼ିଦେବି, କ'ଣ କରିବା, ଆପଣ ଯାଉନାହାନ୍ତି ଟିକେ କହିଦେବେ ପିତାଙ୍କୁ, ଆପଣଙ୍କ ପିତାଙ୍କୁ କହିକି ଯିବେ, ବାପା ପିତାଙ୍କୁ କହିଦେବେ, ବ୍ରହ୍ମାଙ୍କୁ ଆସିଲେ ତ ନେଇଯିବେ, କାମ ତ ଥିବ, ଆଉ ଏତେ ପାଲା କାହିଁକି। ନା ଠିକ କହିଛ, ନାରଦ ପଳେଇଲେ, ଇନ୍ଦ୍ରଦୁମ୍ନଙ୍କୁ ବସେଇ ଦେଇକିରି ସେଠି ଦେବତାମାନେ ଦେଖିଲେ, ଆରେ ଏଇଟା ମର୍ଯ୍ୟର ମଣିଷଟେ, ନାରଦ ଆମ ପାଖରେ ବସେଇ ଦେଇ ପଳେଇଲା, ସେଆଡ଼େ ତଳେ ବସେଇ ଧାନ୍ଧା, ନାରଦ ଗଲେ ଯାଇକିରି ପିତାଙ୍କୁ କହିଦେଲେ, ମହାପ୍ରଭୁ ପ୍ରକାଶ ପାଇଗଲେ, ସେ ସେଇଥିପାଇଁ ଆସିଛନ୍ତି ନା ଖବର ଦେବାକୁ, ଜଗନ୍ନାଥ ପ୍ରକାଶ ପାଇଗଲେ, ମନଟା ଖୁସି ହେଇଗଲା, ପ୍ରେମ ହେଇଗଲା ବ୍ରହ୍ମାଙ୍କର, ଇନ୍ଦ୍ରଦୁମ୍ନ ଆସିଛନ୍ତି, କାନରେ କହିଦେଲେ, ଇଏ ଆଖିରେ ଠାରିଦେଲେ ନେଇ ଆଉଛି ବ୍ରହ୍ମା, ମୁହଁରେ ପାଟି ଭିଟି ମଧ୍ୟ କହିନାହାନ୍ତି, କାହିଁକି ନା ବ୍ରହ୍ମା ସେଆଡ଼େ ଗୋଟେ ଭଗବାନଙ୍କ ଲୀଳା, ଅପ୍ସରା ମାନେ ଗୋଟେ ନାଚ କରୁଛନ୍ତି, ଗୋଟେ ଏକାଙ୍କିକା ଦେଖାଉଛନ୍ତି ଯେ ଭଗବାନଙ୍କର ଲୀଳାଟି, ଆଉ ଭଗବାନଙ୍କ ସେ ଲୀଳାରେ ତନ୍ମ ହେଇକି ବ୍ରହ୍ମା ବସି ଦେଖୁଛନ୍ତି, ଭକ୍ତି ଭାବରେ ବିଭୋର ହେଇ, ସେଥିପାଇଁ ଯେଉଁ ବନ୍ଦ ହେଇଯାଇଛି, କେହି ଯାଇପାରିବନି ବୋଲି ଭିତରକୁ। ଆଉ ଏହା କଲେ କ'ଣ, ନା ଆଖିରେ ଠାରିଦେଲେ ଖାଲି, ନେଇଯା ବୋଲିକିରି ନାରଦ ଦୌଡ଼ି ପଳେଇଲେ, ଦୌଡ଼ି ପଳେଇକିରି ଆଶା ଶୁଣିଲେ, ଇନ୍ଦ୍ରଦୁମ୍ନ ହାତ ଧରିକି ଘୋଷାଡ଼େ ହେଲା, ଦ୍ୱାର ଫଳ କ'ଣ କିଛି କହିବାର ନାହିଁ, ନାରଦ ଦଉଛନ୍ତି ତାଙ୍କ ଘର, ଆସିଲା ବ୍ରହ୍ମାଙ୍କ ପୁଅ ନା ସେ, ଆଉ କ'ଣ ବାପାର ଘର ପୁଅର ଘର ନେଇକି ନେଇକିରି ପଳେଇଲେ, ନେଇକିରି ପଳେଇଲେ ସେଠି ବସିଥିଲେ କି ସେ ଦୁର୍ବାସା ମନେ, ଦୁର୍ବାସାଙ୍କରେ ବସିଥିଲେ, ସେ ଛାଡ଼ିକିରି ଚାଲିଲେ, ମଣିଷଟା ପଳେଇଲା, ଆମେ ସକାଳୁ ବସିଛୁ 4 ଘଣ୍ଟା ହେଲାଣି, ଆମକୁ ଛଡ଼ା ହଉନି ଘରକୁ, ଏ ଦରବଳ କ'ଣ ଏମିତି କରୁଛ, ନା ଆଜ୍ଞା ମୁଁ କ'ଣ କରିବି, ତାଙ୍କ ଘର ସେ ଯାହା କଲେ, ତାଙ୍କ ବନ୍ଧୁ ବାନ୍ଧବ ମୁଁ କ'ଣ କରିବି, ଆଜ୍ଞା ମୋତେ ଅର୍ଡ଼ର ନାହିଁ ଯିବାକୁ, ହେଲେ ଆଉ 9ଟା ବନ୍ଧ କି 12ଟା ବନ୍ଧ ସବୁ ବନ୍ଧ, ଆଉ
মৌর কেউ আছে, দুর্বাসা ধর কিছু সেমিকার ক্ষমতা আছে। দেবতা মানে তাকে কহিলে আজ্ঞা আমি যে দুঃখরে বসছু, সকালে আসি বসছু, দুর্বাসা আজ্ঞা মুস্কিল বসিয়ে দেব। দুর্বাসাঙ্কর যিবার অছি কি নাহি, যাহা জনাপড়ুছে দুর্বাসাঙ্ক পাইঁ বোধে পাশ লাগিবনি, কিন্তু না ব্রহ্মাঙ্ক ক্যাডারর লোক সে, ব্রহ্মা বিষ্ণু মহেশ্বর তিনিটা ঋষি মূর্তি নিয়ে নাহ কি, বিষ্ণু হচ্ছেন দত্তাত্রেয় বিষ্ণুঙ্ রূপ, দুর্বাসা হচ্ছেন শিবঙ্ক রূপ, এবং চন্দ্রমা হচ্ছেন ব্রহ্মাঙ্ক রূপ। এই গোটে অছে। দ্বিতীয় কথা হচ্ছে কোণ না, সে সেই স্তরের লোক তাঁর আবশ্যক না, সে যাই পারিবে, বিশেষ লোক সে ব্রহ্মাঙ্ক নিকটকে যাই পারিবে। তথাপি দ্বারপাল মানে একটা কাম আছে মু যাচ্ছি কহিদিকি, সে পড়লে দ্বারপাল কিছু কহিল ভয়ঙ্কর লোক, সে যাঁত সে কথা সি বুঝবে, ব্রহ্মা বুঝবে, মতো যদি পচারে কেমি তুমি দুর্বাসা ছাড় দল বলে মু আজ্ঞা তা পাশ দিয়ে সে কুয়াড়ে গড়িকি যাই কে জবরদস্তি পড়াইলে উদার, আর যদি মনা করবি এলে কোণ গোটে অভিশাপ দেব যে তার কিছু আউ, তবে সে চুপ রয়েগলে। দুর্বাসা রাগারে পড়াই গেলে, যাইকি ব্রহ্মাঙ্ক পাখে পৌঁছলে, কহলে বলি আজ্ঞা দেবতা গুড়া সকাল আসিকি বসছেন, খেয়া নাই পিয়া নাই জলখিয়া খাই না, পাঞ্চা রুটি পড়ে আসলে সে পড়ছেন পেতে পেতা হয়েকি পড়ছেন আপনার দর্শন করি বলে চিন্তিত গলে ব্রহ্মা অন্তর্জি আমি প্রভু জাঁ পকাইলে। ইন্দ্র তোমার আস্পর্ধা করুছ, সিধাসলখ কহি না দুর্বাসা, দুর্বাসা কিন্তু দেবতা মানুষ দেখি, দেবতা মানে ইন্দ্র তোমার আস্পর্ধা করছেন, হিংসা করছেন, সে কাই পড়ে আসল আমি বসছু বলে, মানে সিধাসলখ দুর্বাসা আক্ষেপ করুন, চটিয়া বস্তু নহে তাঁকে সমানস্কন্দ বস্তুটা শিব, সে বরং আজ অবশ্য শিব সন্তান ব্রহ্মাঙ্কর, সেটি গোটে মধ্যে কহিছেন যে এ দেবতা মানে কোন ইন্দ্র মূল সাথে সমান, ইন্দ্র তোমার কিয় সে মোর নাতি, মো নাতিটা আমার ঘরকে আসবে তাপাই পাঁচ দরকার হব, মত সন্ততি পঞ্চমেয়ম, মত সন্ততি পঞ্চমে মানে পঞ্চম পিঢ়িটা মধ্যে সন্তান, পঞ্চম পিঢ়িটা মধ্যে সন্তান, আমি এই কথাটা সেটা আলোচনা করছিল না, মত সন্ততি পঞ্চমে বৈষ্ণব ভক্তি তৎপর পরম বৈষ্ণব আউ ভক্তিরে ভরপুর। দুর্বাসা তুমি জানিন বিষ্ণু ভক্ত প্রতি দ্রোহ আচরণ কলে বৈষ্ণব প্রতি বৈষ্ণব চুপ হয়ে মুন্ড পোতি দেব, দিমাড় খাইকি চুপ হয়ে মুন্ড পোতি দেব, কপালে এতই কহি যে পড়াইব তার প্রতিক্রিয়া কিছু নাই, কিন্তু তা মালিক সম্ভাব তা প্রভু সম্ভাব কি, বৈষ্ণব দ্রোহ করি ভগবানকে ক্রোধরু কে উদ্ধার পাইছি, হুশিয়ার ইন্দ্র তোমার প্রতি দ্রোহ আচরণ করিব নি, কেবে যা ডাকে দিও দেবতা অনুকূল, দেবতা ডাকে দিও, যাহা হু অতএব প্রজা কহিলে পুয় নাতি তার জাতি তার সবুড়াক প্রজা, এটা হচ্ছে বাস্তব অর্থ প্রজা কহিলে, কেন সেই বংশরু জাত হয়েছেন, সে গোত্ররে যেতে অছেন সে গোত্র সে প্রজা তো সমস্ত হু, সে লক্ষে পিঢ়ি হু সমস্ত প্রজা, এ সমস্ত জাত কলে কি সে না প্রজাপতি, কেমিতি জাত কলে হো না সহযোগ্যা, আমি আমার ব্যবহারিক অর্থরে মোটা বুঝিয়া অর্থরে যা আমার ব্যবহার জগতরে চলছি সহযোগ্যা বলে যজ্ঞ কু ভি উৎপত্তি কলে আউ প্রজা মানুষ উৎপত্তি কলে, কিন্তু সহযজ্ঞা কহিলে এর প্রকৃত তাৎপর্যার্থ যজ্ঞ দ্বারা উৎপন্ন কলে প্রজাকে, প্রজাকে যজ্ঞ দ্বারা উৎপন্ন কলে, যজ্ঞ কহিলে কোণ এটি কর্ম বিশেষ, কাহিকি যজ্ঞ কুহাযাইছে
କ୍ରିୟା ବିଶେଷ ବହୁଳାମ, କ୍ରିୟା କର୍ମ ଗୁଡ଼ିଏ କର୍ମ, ଗୁଡ଼ିଏ କର୍ମର ଏକ ପୁଞ୍ଜୀଭୂତ ରୂପ ଯଜ୍ଞ କହିଲେ ଗୋଟାଏ କର୍ମ, କ୍ରିୟା ବିଶେଷ ବହୁଳାମ ଗୁଡ଼ିଏ କର୍ମ ଏକତ୍ର ହେଇକରି ଯଜ୍ଞ। ତେବେ କି ଯଜ୍ଞ କରିଥିଲେ, କି କର୍ମ କରିଥିଲେ, ନା ତପଃ କର୍ମଟା ବ୍ରହ୍ମାଙ୍କର ମୁଖ୍ୟ ଥିଲା, କଠୋର ତପସ୍ୟା ରୂପକ କର୍ମ କରି ସେ ପ୍ରଜାମାନଙ୍କୁ ଜାତ କଲେ। କାହା ଦ୍ୱାରା? କର୍ମ ଦ୍ୱାରା ବା ଯଜ୍ଞ ଦ୍ୱାରା, ତାହା ହିଁ ଯଜ୍ଞ। ସେଠି କୁ ଯଜ୍ଞ? ପୁରୁଷ ସୂତ୍ରରେ ଆପଣ ଯୋଉ ଯଜ୍ଞଟି ପାଉଛନ୍ତି ବେଦରେ, ସେଇ ଯଜ୍ଞ ଯୋଉଥିରୁ ପ୍ରଜାମାନେ ସୃଷ୍ଟି ହେଇଛନ୍ତି। କୁ ସ୍ଥାନରୁ ସୃଷ୍ଟି ହେଲେ? ହ ହିରଣ୍ୟ ଗର୍ଭ ନାମକ, ହିରଣ୍ୟ ଗର୍ଭ ଶବ୍ଦଟା ଆମେ ଭାଗବତରେ କେତେ ଥର ଆଲୋଚନା କରିଛେ। ହିରଣ୍ୟମୟ ଖଣ୍ଡ, ହିରଣ୍ୟ ଗର୍ଭ, ଏଇଟା ହଉଛି ଭଗବାନଙ୍କର ବିରାଟ ରୂପ, ବିଶ୍ୱରୂପ କହିପାରିବାନି, ବିରାଟ ରୂପ, ବିରାଟ ଶରୀର, ବିରାଟ ବିରାଟ, ତାକୁ ବିରାଟ ସ୍ୱରୂପ କୁହାଯାଏ ଭଗବାନଙ୍କର। ବିରାଟ ସ୍ୱରୂପଟା ଭଗବାନଙ୍କର ହେଲା ସୁଖ ରୂପ, ବିଶ୍ୱରୂପଟା ହେଲା ଅର୍ଜୁନଙ୍କୁ ଯାହା ଦେଖେଇଲେ ସ୍ଥୂଳ ରୂପ। ବିରାଟ ରୂପଟା ହିଁ ସ୍ଥୂଳ ହେଇଯିବାରୁ ସୁଖ ବିଶ୍ୱରୂପ ହେଲା। ସୁଖ ଅବସ୍ଥାରେ ଯେତେବେଳେ ଥିଲା ସେଟା ବିରାଟ ସ୍ୱରୂପ ଭଗବାନଙ୍କର, ସେଇଟା ହିଁ ହିରଣ୍ୟ ଗର୍ଭ, ତାରି ନା ହିରଣ୍ୟ ଗର୍ଭ, ତାରି ନା ବିରାଟ ସ୍ୱରୂପ ବା ବିରାଟ ସ୍ୱରୂପ। ସେଇଟା ଯେତେବେଳେ ସ୍ଥୂଳ ରୂପ ନେଇଗଲା, ଯେମିତି ଅଗ୍ନି ନା କାଠ ଭିତରେ ସୁଖ ଅବସ୍ଥାରେ ଅଛି, ଦୁଇଟା କାଠକୁ ଘଷିଦେଲେ କି କେରୋସିନ ଟିକେ ଗୁଡ଼େଇ ଦେଇକିରି ନିଆଁ ଲଗେଇଦେଲେ ସେ ଜଳୁଛି କାଠଟା, ସ୍ଥୂଳ ରୂପକୁ ଆସିଲା ଅଗ୍ନି, ସୁଖ ରୂପରେ ଥିଲା କାଠ ଭିତରେ ଅଗ୍ନି, ତାକୁ ଘର୍ଷଣ ପ୍ରକ୍ରିୟା ଦ୍ୱାରା କିମ୍ବା ଅନ୍ୟ ଅଗ୍ନି ସଂଯୋଗ ପ୍ରକ୍ରିୟା ଦ୍ୱାରା ଆମେ ସ୍ଥୂଳ ରୂପକୁ ନେଇ ଆସିଲୁ। ବର୍ତ୍ତମାନ ଅଗ୍ନି ହୁତୁ ହୁତୁ ଜଳୁଛି, କାଠଟା ହୁତୁ ହୁତୁ ଜଳୁଛି, ସୁଖ ରୂପରେ ଥିବା ଅଗ୍ନିଟା ସ୍ଥୂଳ ରୂପରେ ପ୍ରକାଶ ପାଉଛି, ଆହୁରି ଆଡ଼କୁ ସୁଖ ରୂପରେ ଅଛି। ଯେତିକି ଆଡ଼କୁ ଆଡ଼କୁ ଜଳି ଆସୁଥିବ କାଠର ମୂଳ ଆଡ଼କୁ, ସେତିକି ସେ ସୁଖରୁ ସ୍ଥୂଳ ଅବସ୍ଥାକୁ ଯାଉଥିବ, ବୁଝିହେଲା ତ? ଆମେ ଆମ ପିତାଙ୍କ ଶରୀରରେ ସୁଖ ରୂପରେ ଥିଲେ, ପିତାଙ୍କ ଶରୀରରେ ସୁଖ ରୂପରେ ଥିଲେ, ମାଙ୍କ ଗର୍ଭକୁ ଯେତେବେଳେ ଆସିଲେ ସ୍ଥୂଳ ରୂପ ହେଇଗଲେ। ଏମିତି ସୁଖ ରୂପ ଆଉ ସ୍ଥୂଳ ରୂପ, ମା ପିତାଙ୍କ ବିନା ଆମକୁ ଜନ୍ମ କରିପାରିବେ କି? କରିପାରିବେନି, କାହିଁକିନା ଆମେ ପିତାଙ୍କ ଦେହରେ ଅଛୁ, ଆମେ ପିତାଙ୍କ ଶରୀର ଭିତରେ ଥିଲୁ, ମାଙ୍କ ଶରୀର ଭିତରେ ନଥିଲୁ। ପିତାଙ୍କ ଶରୀର ଭିତରୁ ଆସି ମାଙ୍କ ଶରୀରରେ ସ୍ଥୂଳ ରୂପ ଧାରଣ କଲୁ, ପିତାଙ୍କ ଶରୀରରେ ସୁଖ ରୂପରେ ଥିଲୁ। ଏଇଭଳିଆ ଭଗବାନଙ୍କର ସୁଖ ରୂପ ହଉଛି ବିରାଟ ସ୍ୱରୂପ, ସ୍ଥୂଳ ରୂପ ହଉଛି ବିଶ୍ୱରୂପ, ଯୋଉ ବିଶ୍ୱରୂପ ଆମେ ପଢିବା ଦଶମ ଅଧ୍ୟାୟରେ, ଦଶମ ନା ଏକାଦଶ, ଏକାଦଶ ଅଧ୍ୟାୟରେ, ଏକାଦଶ ଅଧ୍ୟାୟରେ ଗୀତାଙ୍କର ବିଶ୍ୱରୂପ ଆମେ ପାଇବା, ଆଉ ବହୁ ସ୍ଥାନରେ ବିଶ୍ୱରୂପ ଭଗବାନଙ୍କର ବର୍ଣ୍ଣନା ଅଛି। ସେଇ ଯୋଉ ବିରାଟ ସ୍ୱରୂପ ବା ଭଗବାନଙ୍କର ସୁଖ ସ୍ୱରୂପ, ସେଇ ସ୍ୱରୂପଟିରୁ ଘୋର ତପସ୍ୟା ବଳରେ, ତପସ୍ୟା ଏକ କର୍ମ, ତାହା ହିଁ ଏକ ଯଜ୍ଞ, ତପସ୍ୟା ମଧ୍ୟ ଗୋଟେ ଯଜ୍ଞ, ଦ୍ରବ୍ୟ ଯଜ୍ଞ, ତପୋଯଜ୍ଞ, ଯୋଗ ଯଜ୍ଞ, ତଥାପରେ ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞ। ଆପଣମାନଙ୍କର ଗୀତା ଶ୍ରବଣ, ଗୀତା ଆଲୋଚନା, ଭାଗବତ ଆଲୋଚନା, ଏଇ ସତ୍ସଙ୍ଗ ଯୋଉ ବସିଛେ ଆମେ, ଆପଣମାନେ ବସିଛନ୍ତି ବୋଲି ଯୋଉ କହୁଛି, ଯୋଉଦିନ ଚାରି ଜଣ ଆସିବେ ସେଦିନ ମୁଁ ଭଲ କହିପାରିବିନି, ଯୋଉଦିନ ଶହେ ଲୋକ ଆସିବେ ସେଦିନ ଗୋଟେ ପ୍ରକାର କହିବି, ଯୋଉଦିନ ତିନିଶହ ଲୋକ ଜମା ହେଇଛି ସେଦିନ ବଢିଆ ବି କହିବି। ତେଣୁ ଆପଣମାନଙ୍କ ଦ୍ୱାରା ଆମର କହିବା ପ୍ରେରଣାଟା ଜାତ ହଉଛି, ତେଣୁ ଆପଣ ଆମେ ମିଶିକିରି ହିଁ ଯଜ୍ଞଟି କରୁଛେ, କଣ ବୁଝିପାରିଲେ ନା? ଏଇଟା ହଉଛି ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞ, ଏଇଟାକୁ ହିଁ ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞ କୁହାଯାଏ। ସ୍ୱାଧ୍ୟାୟ ଶାସ୍ତ୍ର ଅଧ୍ୟୟନ, ଗୋଟେ ଶ୍ଳୋକ ପଢୁଛେ, ଆମ ଗୁରୁଦେବ ଆମକୁ ଯେତିକି କୃପା କରୁଛନ୍ତି ସେତିକି ବଳ ନେଇକିରି ଆମେ ଏହାକୁ ବ୍ୟାଖ୍ୟା କରୁଛେ, ଆଲୋଚନା କରୁଛେ,
শুনুছে, এটা স্বাধ্যায় জ্ঞান যজ্ঞ। আর গোটে যজ্ঞ না হচ্ছে যোগ যজ্ঞ, আর গোটে যজ্ঞ না হচ্ছে তপ যজ্ঞ, নিয়ারে ঝিউ ঢড়া হওয়া যজ্ঞটা দ্রব্য যজ্ঞ, যজ্ঞ অনেক প্রকার। কর্ম মাত্র যজ্ঞ, সৎকর্ম মাত্র যজ্ঞ, অসৎকর্ম গুড়াক যজ্ঞ শব্দ বাচ্য নুহে, মন্দকর্ম গুড়াক যজ্ঞ শব্দ বাচ্য নুহে। যজ্ঞ করলে তা মধ্যে বিশ্বর কল্যাণ হোথ, জীবমানকর উপকার হোথ, ভগবান সন্তোষ হোথে, তবে তো যজ্ঞ কুহযোগ। অর্থাৎ ভাল কর্ম গুড়ি সৎকর্ম গুড়ি সেই বিরাট স্বরূপ রু ব্রহ্মা কঠোর তপস্যা যজ্ঞ দ্বারা, তপ যজ্ঞ দ্বারা প্রজা মানুষ সৃষ্টি কলে। খালি প্রজা কর, বাকি সমস্ত সৃষ্টি হলে প্রজা মানে চারি ভাগে বিভক্ত, ব্রাহ্মণ ক্ষত্রিয় বৈশ্য শূদ্র, চারি ভাগে। বিরাট শরীরঙ্গ মুখরু ব্রাহ্মণ মানে জাত হলে, বাহুরু ক্ষত্রিয় মানে জাত হলে, জঘনরু জঙ্ঘরু বৈশ্য মানে জাত হলে, পাদরু শূদ্র মানে জাত হলে, দুই চক্ষুরু সূর্যচন্দ্র জাত হলে, বিরাট পুরুষঙ্কর বক্ষরু ধর্ম জাত হলে, পৃষ্ঠরু অধর্ম জাত হলে, দান্তরু জন্ম জাত হলে, দেবতা মানে সব কে কুঠি জাত হয়েছেন বিরাট স্বরূপঙ্কর, এমনি সর্বাঙ্গরু কে কু অঞ্চলরু সব জাত হলে, লোভটা জাত হলা ওঠরু, বিরাট স্বরূপঙ্কর ওঠ নালে নালে সুন্দর ওঠ, সেতু লোভ জাত হলা, আর যেতলে মূর্খ হসিদলে মোহ জাত হইগলা, বিরাট পুরুষঙ্ক মূর্খ হসারু মোহ জাত হলা, এমনি সব বিচিত্র বস্তু মানে সব জাত হলে, বিরাট স্বরূপ সমগ্র বিশ্ব ভরপুর হইগলা। এবং তা ভিতরে মূল হলা কি সে এই যেগুলাক সব অন্য গুড়াক জাত হলে, এই যে ব্রাহ্মণ ক্ষেত্র বৈশ্য সূত্র এই চারটা জাত হলে নি, ইয়াকরি পাই সব এতক পালা, অন্য গুড়াক পাই কিছু দরকার নেই, অন্য গুড়াক এ চারি জাতির সেবাকারী, সে মোহ কহতু লোভ কহতু ধর্ম কহতু অধর্ম কহতু সূর্য কহতু চন্দ্র কহতু আউ যে দেবতা মানে কহতু, ইয়াঙ্ক পাই গুড়াক জাত হলে কা পাই নাই চারি বর্ণ পাই ব্রাহ্মণ ক্ষেত্র বৈশ্য সূত্র, ইয়ে হচ্ছে মূল। কাহিঁকি ঘটনাটা কোণ কি কথা কোণ হচ্ছে কি, ভগবান যে চাহিদে কর্মাবরণ করছে জীব গুড়াক কর্ম ছড়াইকি মো পাখ আসন্তু, সেইপি সংসার সে ত্যাগ করছেন, এটি জ্বর পিলে তোম উপরে যে কর্মাবরণ অটা ভোগ করিদি পড়িয়াস, ভোগ নকলে কর্ম কেবে হলে সরিবনি, ই আবরণটা পড়া ফলে তুমি মো পাখে বসিকি মধ্যে মোট আনন্দ অনুভব করিপার ন, সেমি দুঃখিত হয়েকি পড়ে রয়েছ, মুহ শুকাইকি শুকা করি রয়েছ, তোম ভিতরে প্রফুল্লতা নাই, তো ভিতরে সতেজতা নাই, তোম ভিতরে আনন্দ না, তার কারণ হচ্ছে কর্মাবরণ, কর্মাবরণ ছড়াইকি আস, সেই পঞ্জাক হচ্ছে ব্রাহ্মণ ক্ষেত্রে বৈশ্য সূত্র, যেগুড়াক এ কর্মাবরণ খোলিবারে টিকিয়ে উপর স্তর পড়াইছেন, সেগুড়াক ব্রাহ্মণ হয়ে মুহর জন্ম হলে বিরাট পুরুষঙ্কর, আউ টিকিয়ে যে তলুকু অনেক বারণা ছড়াইছেন সে ক্ষেত্রে হয়ে জন্ম হলে, যে আখণা ছড়াইছেন কর্মাবরণ আউ আঠণা অছি সেমানে বৈশ্য হয়ে জন্ম হলে, আউ যেমানে চারণা ছড়াইছেন সেমানে পাদর জাত হলে শূদ্র রূপরে, যেগুড়াক মোটে ছড়াই নাহান্তি খালি লোড হচ্ছেন আহুরি কর্মাবরণ বড়ি হচ্ছেন, সেগুড়াক সব কীট পতঙ্গ জীব জন্তু পশু পক্ষী জন্ম হলে বিশ্ব হয়েগলা, প্রজা সৃষ্টি হয়ে হলে প্রজা গুলো কেমিতি সৃষ্টি হলে, যজ্ঞ দ্বারা সৃষ্টি হলে, কাঠ সৃষ্টি হলে বিরাট পুরুষ সৃষ্টি হলে, এ বিরাট পুরুষ কিয়ে না ভগবান, ভগবান তো কেড়ে সুন্দর লোক, সে কে কে বিরাট পুরুষ হবে না রে বুঝু ন, তেঁতুড়ি মঞ্জিটে কি মটর মঞ্জিটে কেড়ে সুন্দর দুশছে, সে তাহলে মাটিরে পড়ি যাচ্ছি, মাটির পানি টানিকি বতুরিকি ফুলি যাচ্ছি,
ତାର ଗଜା ବାହାରିବା ଅବସ୍ଥା ହେଲାଣି, ସେତେବେଳେ କିନ୍ତୁ ତାର ଖୋଳକୁ ଫଟେଇକିରି ତା ଉପରେ ଯୋଉ ଆବରଣ ଅଛି ମଟର ଉପରେ ଗୋଟେ ଚୋପା ନାହିଁ, ସେ ଚୋପାଟା ମଟର ମୋଟେ ହଜମ ହୁଏ ନାହିଁ, ଆମେ ଗିଳି ଦଉଛେ ସେଟା ସେଟା ହଜମ ହବନି, ସେ ଭିତର ଦାନାଟା ହଜମ ହେଇଯିବ, ସେ ଚୋପାକୁ ଫଟେଇକିରି ମଟର ଦିଫାଳିଆ ହେଇକିରି ବାହାରୁଛି, ତାର ଗଜାଟେ ବାହାରିଲାଣି, ମଟର ତାର ଦୋକାନରେ ଥିବା ଅବସ୍ଥା ଆସିକିରି ଇ ଯୋଉ ଗଜା ହବା ଅବସ୍ଥା ଭିତରେ ଯୋଉ ପ୍ରଭେଦ ଭଗବାନ ଓ ବିରାଟ ପୁରୁଷଙ୍କ ଭିତରେ ସେଇ ପ୍ରଭେଦ ତ ବୁଝିପାରିଲେ ତ, ବତୁରା ମଟର ଦୋକାନରେ ଥିବା ମଟର, ମଟର ତ ବିଦାଗ ନା ଉବ ତାର ଅବସ୍ଥା କେବଳ ଅଲଗା, ସେମିତି ବୈକୁଣ୍ଠରେ ଥିବା ଭଗବାନ ଏବଂ ଏ ବିରାଟ ପୁରୁଷ ତାଙ୍କ ଭିତରେ ସେଇ ପ୍ରଭେଦ ଗୋଟିଏ ଜିନିଷ। ଏଇ ଗୀତାରେ ଭଗବାନ କହିଲେ ଏ ଅର୍ଜୁନ ବିଜମାଙ୍ଗୁ ସର୍ବଭୂତାନାଙ୍ଗୁ ବିଦ୍ଧି ପାର୍ଥ ସନାତନ, ଏଟା ଭଲ କିରି ଘୋଷିକିରି ମନେ ରଖିଥା, ବିଦ୍ଧି ମୁଁ ହିଁ ମୂଳ ବୀଜ, ଏ ସମସ୍ତ ଯୋଉ ପ୍ରାଣୀ ଦେଖୁଛ ମୁଁ ହଉଛି ମୂଳ ବୀଜ। ଯେତେବେଳେ ସେ ବୈକୁଣ୍ଠରେ ଥାନ୍ତି ଶୁଖିଲା ମଟର, ଯେତେବେଳେ ସେ ବିରାଟ ପୁରୁଷ ରୂପ ଧାରଣ କଲେ ବତୁରା ମଟର ଆଉ କଣ, ବତୁରା ମଟର କହିଲେ ସେ ବହୁତ ଉତ୍ପନ୍ନ କରିଦବା ପାଇଁ କି ଉନ୍ମୁଖୀ, କଣ ବୁଝିବା ସେଇ କଥାଟା, ବହୁତ ସୃଷ୍ଟି କରିଦବା ପାଇଁ ଉନ୍ମୁଖୀ, କଣ ସୃଷ୍ଟି କରିବ ହଉ, ଯେତେବେଳେ ସେ ଦୋକାନରେ ଥିଲା କି ପୂଜା ବନ୍ଧା ହେଇକିରି ଥିଲା ସେତେବେଳେ ସେ ସୃଷ୍ଟି କରିବା ପାଇଁ ଉନ୍ମୁଖୀ ନଥିଲା, ତା ଭିତରେ କିନ୍ତୁ ସୃଷ୍ଟି କରିବା ଶକ୍ତିଟା ଅଛି କିନ୍ତୁ ଉନ୍ମୁଖ ହେଇନଥିଲା, ବତୁରି ଗଲା ପରେ ସେ ଉନ୍ମୁଖ ହେଇଗଲା, ହୋଇରେ ବତୁରା ମଟର ତୁ କଣ ଜାତ କରିବୁ ରେ, ଖାଲି ଜାତ କରିବି ଜାତ କରିବି ବୋଲି ଉନ୍ମୁଖ ହେଇଯାଉଛୁ ନା ଆଜ୍ଞା, ପତର ଫୁଲ ଫଳ ଛୁଇଁ ଆଉ କୋଟି କୋଟି ମଟର ମୁଁ ଜାତ କରିବି, କୋଟି କୋଟି ମଟର ଜାତ କରିବି, ସେଇ ଭାବନା ମୋ ଭିତରେ ପଡ଼ିଯାଇଛି, ମୁଁ କେମିତି ଉଦ୍ଗାର ଦେବି କେମିତି ଉଦ୍ଗାରି ଦେବି, ଏ ଭାବନା ଭଗବାନ କେମିତି ସୃଷ୍ଟିଟାକୁ ଉଦ୍ଗାରି ଦେବି, ଏ ଅବସ୍ଥା ଯେତେବେଳେ ଯୁକ୍ତ ହେଇଯାନ୍ତି ଏ ଭାବନା ଯୁକ୍ତ ହେଲେ ସେତେବେଳେ ସେ ବିରାଟ ରୂପ ତାକୁ ବିରାଟ ପୁରୁଷ କୁହାଯାଏ, ସେଇ ବିରାଟ ପୁରୁଷଙ୍କୁ ବିରାଟ କରେଇଲେ କିଏ ହ, ଶୁଖିଲା ମଟରକୁ କିଏ ଭିଜେଇଲା, ମା ବତୁରେଇଲେ, ଶୁଖିଲା ମଟର ତାର ସେ ପୁଡ଼ିଆ ବନ୍ଧା ହେଇକିରି 15 ଦିନ ହେଲା ପଡ଼ିଥିଲା, ଏଟା ପୋକ ଲାଗିଯିବେ ବୋଲି ତାକୁ କଣ କଲେ, ମା ପାଣିରେ ବତୁରେଇ ଦେଲେ କାଲି ମଟର ତରକାରୀ କରିଦେବା, ସେମିତିକା ଇଏ ବୈକୁଣ୍ଠର ଶୁଖିଲା ମଟର ଭଗବାନଙ୍କୁ ବିରାଟ ପୁରୁଷ କିଏ କରେଇଲା, ବ୍ରହ୍ମା କରେଇଲେ, କାହିଁକିନା ବ୍ରହ୍ମା ମଧ୍ୟ ଭଗବାନ ଉପରେ ଆଉ ଟିକେ ରୂପ ସେ ବ୍ରହ୍ମା କରେଇଲେ, କେମିତି କରେଇଲେ କଠୋର କର୍ମ ଦ୍ୱାରା, କି କର୍ମ ନା ତପଃ କର୍ମ, ଘୋର ଅଧ୍ୟବସାୟ ଚେଷ୍ଟା ଯତ୍ନ ପ୍ରୟାସ ଅଧ୍ୟବସାୟ, ଏଗୁଡ଼ା କଲେ କୁହେଲେ କାର୍ଯ୍ୟ ଅସଫଳ ହବନି ନିଶ୍ଚୟ ସଫଳ ହବ, ଥରକୁ ଥର ପଡ଼ି ତଳେ ଚାଲ ହି ଅଭ୍ୟାସର ବଳେ, କେତେ ଥର ଆମେ ଚାଲିବା ପୂର୍ବରୁ ତଳେ ଗୁରୁଡ଼ୁଥିଲେ କାନ୍ଦୁଳୁ ଧରି ଉଠୁଥିଲେ, କେତେ ଥର ପଡ଼ିଛେ ତାର ହିସାବ ଅଛି, କେତେ ମାଡ଼ ବାଇଛି ଦେହରେ, ସେ ଅଧ୍ୟାବସାରେ ଲାଗି ରହିବାରୁ ସେ ଅଜ୍ଞାନ ଶିଶୁ ଦେଖୁଛୁ ଯେ ସିଏ ଦୌଡ଼ୁଛି, ବଡ଼ ଭାଇ ଦୌଡ଼ିକିରି ପଡ଼େଇଲା, ସାନ ଭାଇ ଚାଲୁଛି କେତେ ସୁନ୍ଦର, ମୁଁ ଚାଲିପାରୁନି ଗୋଟେ ଜାଗାରେ ଖାଲି ଧାକୁଳୁ ଧାକୁଳୁ ହଉଛି, ମୁଁ କେମିତି ଚାଲିବି ତା ପଛରେ ଗୋଟେଇବି, ଏଇ ଯୋଉ ଟାଣ୍ଡାନି ସେ ତାର ଆସିଲା, ଏଇଥିରୁ ସେ ଏତିକି ଅଧ୍ୟବସାୟ କଲା ଯେ ସେ ମଧ୍ୟ 2 ମାସ କି 3 ମାସ ପରେ ସୁନ୍ଦର ଭାବରେ ଚାଲିଲା, ସେଇଭଳିଆ କଠୋର ଅଧ୍ୟବସାୟ ଦ୍ୱାରା ତାହାରେ ନା ତପସ୍ୟା, ଯେତେ ବିଫଳ ହେଲେ ମଧ୍ୟ ବାରମ୍ବାର ଲାଗିବା କର୍ମରେ ଲାଗି ରହିବା, ୟାରି ନା ତପସ୍ୟା, ଇଏ ମହାନ କର୍ମ, ଏଇ କର୍ମ ଦ୍ୱାରା ଭଗବାନଙ୍କୁ ବିରାଟ ରୂପ କରେଇଲେ, ବିରାଟ ରୂପରୁ ଏସବୁଗୁଡିକ ସୃଷ୍ଟି ହେଲେ ଯାହା ଆମେ ଆଲୋଚନା କଲେ, ସେତିକିବେଳେ ବ୍ରହ୍ମା କହିଥିଲେ ଅର୍ଜୁନ ସହଜ ପ୍ରଜା ସୃଷ୍ଟୁଆ, ଯଜ୍ଞଙ୍କୁ ମଧ୍ୟ ସୃଷ୍ଟି କଲେ ଅର୍ଥାତ ଅଧ୍ୟବସାୟ କର୍ମକୁ ସୃଷ୍ଟି କଲେ ତପଯଜ୍ଞ, ଅଧ୍ୟବସାୟ କର୍ମକୁ ମଧ୍ୟ ସୃଷ୍ଟି କଲେ ଏବଂ ପ୍ରଜାମାନଙ୍କୁ ସୃଷ୍ଟି କଲେ, ଆଉ ସେତେବେଳେ କହିଲେ ହୈରେ ପ୍ରଜାମାନେ ଆରେ ପିଲେ ମୁଁ କି
ଯେମିତି କଷ୍ଟ କରିକିରି ତମକୁ ସବୁ ବିରାଟ ପୁରୁଷ ଦେହରୁ ଜାତ ବୋଲି କଠୋର ତପସ୍ୟା କରି ବାରମ୍ବାର ଅଧ୍ୟବସାୟ କରି ପ୍ରଚଣ୍ଡ ପରିଶ୍ରମ କରି ତମେ ସେମିତି କର, ତମେ ସେମିତି କର। କୌଣସି ଜାଗାରେ ବିଫଳ ହେଇଗଲେ ମୋତେ ଦୁଃଖ କରିବନି, ମୁଣ୍ଡ ବାଡ଼େଇ କାନ୍ଦିବନି, ସେଟା ହତଭାଗା ବୋଲି ଜାଣ। ମୋର ହେଲାନି, ମୋର ହେଲାନି, ତାର ହେଇଗଲା, ତାର ହେଇଗଲା, ତାର ହେଇଗଲା, ମୋର ହେଲାନି, ଏକଥା ଚିନ୍ତା କରନି। ଆହୁରି ଉଗ୍ର ହେଇଯ, ଆହୁରି ଟାଣ ହେଇଯ, ଆହୁରି ହୃଦୟବାନ ହେଇଯ, କଷିକିରେ ନିଶମୂଢ଼ ମୁଁ ଏଥର ଯେମିତି ହେଲେ କରିବି ଲାଗିଛ କର୍ମରେ, ଦ୍ୱିତୀୟ ଥର ହେଲାନି, ଆଉ ଉଗ୍ର ହେଇଯ, ଆହୁରି ଦୃଢ଼ ହେଇଯ, ତୃତୀୟ ଥର ଦେଖ, ନିଶ୍ଚିତ ସଫଳ ହେବ। ଏଇଟା ହଉଛି ଆର ଭାବ, ଏ ଶ୍ଳୋକର, ଏ ଶ୍ଳୋକର ଭାବ ହଉଛି ଏହା। ସହଜ୍ଞା ପ୍ରଜା ସୃଷ୍ଟ ପୁରୁବାଚ ପ୍ରଜାପତି ଅନେନ ପ୍ରସବିଶ୍ୱ, ଅନେନ ଏ ଯଜ୍ଞ ଦ୍ୱାରା ଅଧ୍ୟବସାୟ ରୂପକ କର୍ମ ଦ୍ୱାରା କଠୋର ତପସ୍ୟା ଦ୍ୱାରା ବାରମ୍ବାର ଚେଷ୍ଟା ଦ୍ୱାରା ତମର ଯାହା ଇଚ୍ଛା ତା ପାଇବ, ଯାହା ତମର ଆବଶ୍ୟକ ତା ପାଇବ। ପ୍ରସବିଶ୍ୱ ତମ ପାଇଁ ଜନ୍ମ ହବ, ସବୁ ପ୍ରସୂତ ହବ, ଅଭିବୃଦ୍ଧି ତମ ପାଇଁ ପ୍ରସୂତ ହବ, ଗୋଟିଏ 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 ଜନ୍ମ ହେଇଯିବ। ପ୍ରସବିଶ୍ୱ ଅଭିବୃଦ୍ଧି ପ୍ରାପ୍ତ ହୁଅ, ଇଷ୍ଟ କାମ ଧୂପ ଅଭିଳସିତ ବସ୍ତୁ ପ୍ରାପ୍ତ ହୁଅ। ଆଜ୍ଞା କେମିତି ପାଇବୁ, ନା ଯଜ୍ଞ ଦ୍ୱାରା। ଯଜ୍ଞ କହିଲେ କଣ, ନା ଅଧ୍ୟବସାୟ କର୍ମ ବାରମ୍ବାର ଚେଷ୍ଟା, ଦୃଢ଼ ମନରେ ଚେଷ୍ଟା, ତାରି ନା ତପସ୍ୟା। ତପସ୍ୟାଟା ବି ତା ନା ହେଲା ଆଜ୍ଞା, ନା ଦେହକୁ ଟିକେ ଦୁଃଖ ମିଳିବ ବୋଲି, ତାପ କହିଲେ ଦୁଃଖ, ଦେହକୁ ଟିକେ ଦୁଃଖ ମିଳିବ ବାରମ୍ବାର ଚେଷ୍ଟା କଲେ ଆଉ ପରିଶ୍ରମ କଲେ, ଅଧିକ ଅଧ୍ୟବାସ କଲେ ଟିକେ ଦେହକୁ ଦୁଃଖ ମିଳିବ, ହଉ ଟିକେ ଦୁଃଖ ପା। ତାଦ୍ୱାରା ଫାଇଦା କଣ ହବ, ଯୋଉ ଦୁର୍ଭାଗ୍ୟ ତୁମକୁ ସଫଳତା ଦଉନି ସେ ଦୁର୍ଭାଗ୍ୟଟା ତୁମେ ଦେହର ଦୁଃଖ ଦ୍ୱାରା ଭୋଗ କରିଦିଅ, ସରିଗଲା ଦୁର୍ଭାଗ୍ୟ, ତାପରେ ସଫଳତା ଆସିଯିବ। ଯୋଉ ଦୁର୍ଭାଗ୍ୟ ରୋକୁଥିଲା ସଫଳତାଟାକୁ, ସେ ଦେହ ଦୁଃଖ ରୂପେ ଚାଲିଗଲା, ସରିଗଲା। କଣ ବୁଝିଗଲା କି ବୁଝିହେବନି, ଘର କଥାଟିକୁ ଧରନ୍ତୁ। ତପ କହିଲେ କଣ, ତପସ୍ୟା କହିଲେ କଣ, ଦେହକୁ ଟିକେ ଦୁଃଖ ମିଳିବାଟାକୁ ତପସ୍ୟା କହନ୍ତି। ଏକାଦଶୀ ଦିନ ଉପବାସରେ ରହିଲେ ଟିକେ ଦେହକୁ ଦୁଃଖ ମିଳିଲା, ଆଉ ଚାଲି ଚାଲିକିରି ପଞ୍ଚକୋଶୀ ପରିଶ୍ରମ ପରିକ୍ରମା କଲେ, ଜଗନ୍ନାଥଙ୍କ ପରିକ୍ରମା କଲେ, ଦେହକୁ ଟିକେ ଦୁଃଖ ମିଳିଲା। ଲାଇନରେ ଠିଆ ହେଇକିରି ଛଅ ଘଣ୍ଟା ଟିକେ ପ୍ରଭୁଙ୍କୁ ଦର୍ଶନ କଲେ, ଦେହକୁ ଦୁଃଖ ମିଳିଲା। ଏଗୁଡ଼ାକୁ ତପସ୍ୟା କୁହାଯାଏ, କାହିଁକି ନା ଯାହାଦ୍ୱାରା ଦେହକୁ ତାପ ମିଳେ, ତାପ କହିଲେ ଦୁଃଖ କ୍ଲେଶ, ଦେହକୁ ଟିକେ କଷ୍ଟ ହୁଏ ତାକୁ ତପସ୍ୟା କୁହାଯାଏ। ଦେହକୁ ଟିକେ ବାଧିଲା ଭଳିଆ ପରିଶ୍ରମକୁ ତପସ୍ୟା କୁହାଯାଏ, ଦେହକୁ ବାଧିଲା ଭଳିଆ କଷ୍ଟ କର। ତେଣୁ ଆମେ ଯେଉଁ ତପସ୍ୟା କଥା ଶୁଣୁଛେ, କମ୍ ଦୁଃଖ ସହରେ ପାଇଛନ୍ତି। ହିରଣ୍ୟକଶ୍ୟପୁ ଯୋଉ ତପସ୍ୟା କଲା, ରାବଣ ଯୋଉ ତପସ୍ୟା କଲା, ଗୋଟେ ଗୋଟେ ମୁଣ୍ଡ ନିଜ ହାତରେ କାଟିକିରି ଫୋପାଡ଼ି ଦଉଛି, ଏମିତିକା ତପସ୍ୟା ତ ଆମେ କରିପାରିବାନି। ହିରଣ୍ୟକଶ୍ୟପୁ ଯୋଉ ତପସ୍ୟା କଲା, ତ ଉର୍ଦ୍ଧକୁ ଚାହିଁକିରି ଗୋଟେ ଟିପରେ ଛିଡ଼ା ହେଇଛି, ବୁଢା ଗୋଟେ ଟିପେ ଛିଡ଼ା ହେଇଛି, ଦୁଇ ଭାଗ ଉତ୍ତୋଳ ବି ଉର୍ଦ୍ଧକୁ ଯାଇଛି, ଆଖି ବନ୍ଦ ହବନି, ହାତ ହଲିବନି, ଗୋଟିଏ ଟିପରେ ଛିଡ଼ା ହେଇଛି, ଆଉ ଗୋଟେ ଗୋଟେ ଆଣ୍ଠୁ ଉପରେ ଦେଇଛି, ଦେହର ମାଂସ ଶୁଖିଗଲା, ଶିର ଗୁଡାକ ସବୁ କୁଟା ଭଳିଆ ଉଡ଼ିଲା, ହାଡ଼ ଶୁଖିଗଲା, ହାଡ଼ ଭିତରେ ଥିବା ରସ ଶୁଖିଗଲା, ହାଡ଼ ଭିତରେ ଉଇ ପଶିଗଲେ, ନାଇଁ ବର୍ଣ୍ଣନା ନାହିଁ, ଉଇଲା ପଶିଗଲେ ଭିତରେ ଘର କରି ରହିଲେ, ହାଡ଼ ଭିତରେ ଯୋଉ ପୋଲା ଅଛି, ଯୋଉଠି ଶସଟା ଥିଲା, ହାଡ଼ ରସ ଥିଲା, ହାଡ଼ ରସ ଶୁଖିଗଲା, ହାଡ଼ଟା ପୋଲା ହେଇଗଲା, ତା ଭିତରେ ଉଇ ପଶିଗଲେ, ଉଇ ପଶିକିରି ଘର କରି ବିଡ଼ା କରି ରହିଲେ, ସେ ଭିତରେ କେତେ ଦୁଃଖ ନ ପାଇଛି ହୋ। ତେବେ ତ ଅମର ବର ମାଗିଲା, ଆଉ ବ୍ରହ୍ମା ବାଧ୍ୟ ହେଲେ ଦେବାକୁ, ଡାଇରେକ୍ଟ ନଦେଲେ ମଧ୍ୟ ଇଣ୍ଡାଇରେକ୍ଟ ଦେଇଛନ୍ତି ନା, ଆଉ ଯୋଉ ବର ସେ ମାଗିଛି, ତାହେଲେ ଭଗବାନ ବୁଦ୍ଧିଆଳ ବୋଲି ପାରିଲେ ନା, ଆଉ ନହେଲେ ଆଉ କିଏ ପାରିଥାନ୍ତା, ସେ ଯୋଉ ବର ମାଗିଛି। ଯାହା ହଉ, ଏଇ ପ୍ରକାର ଭାବରେ କଠୋର ଦେହକୁ ଯେଉଁଥିରେ ଟିକେ ଦୁଃଖ ମିଳିବ ତାକୁ ତପସ୍ୟା କରାଯାଏ। ଦେହକୁ ଦୁଃଖ କେତେବେଳେ ମିଳେ,
ବାରମ୍ବାର ଚେଷ୍ଟା କରି କରି ଘୋର ପରିଶ୍ରମ କଲେ ଦେହକୁ ଦୁଃଖ ମିଳେ। ଏହି ତପ କର୍ମ ଦ୍ୱାରା କୌଣସି କାର୍ଯ୍ୟ ଅସଫଳ ହେବ ନାହିଁ, ସଫଳତା ତମ ଗୋଡ଼ ତଳେ ଆସି ବସିବ ଯଦି ତପସ୍ୟା କରିବ। ତପସ୍ୟା କରିବ ମାନେ ଦେହକୁ ବାଧିଲା ଭଳିଆ ଟିକେ କଷ୍ଟ କରିବ, ପରିଶ୍ରମ କରିବ, ଚେଷ୍ଟା କରିବ, ଏଇଟା କରରେ ପିଲେ। ବ୍ରହ୍ମା କହୁଛନ୍ତି, ପ୍ରଜାପତି କହୁଛନ୍ତି ଏଇଟା କରରେ ପିଲେ, ଏଇଟା ନକଲେ ତମେ ଜିନିଷ ପାଇବନି। ଭଗବାନ ଗୋଟେ ଜାଗାରେ କହିଛନ୍ତି, ଯେତେବେଳେ ବ୍ରହ୍ମାଙ୍କୁ କହୁଛନ୍ତି ବ୍ରହ୍ମା ତପସ୍ୟା ପ୍ରଭାଗବତରେ, ସେଠି କହୁଛନ୍ତି ମୁଁ ଇଏ କୋଟି କୋଟି ବିଶ୍ୱ ବ୍ରହ୍ମାଣ୍ଡକୁ କେମିତି ସୃଷ୍ଟି କରିଦଉଛି ନିଜ ଦେହ ଭିତରେ, ପୁରୀ କଣ ତପ ବଳରେ। ବହୁତ ବହୁତ କଥା କହିଛନ୍ତି ତପସ୍ୟାର, ଭଗବାନ ଯାହା କହିଛନ୍ତି ସେଠି ତପ ବଳରେ ମୁଁ ଗୁଡା କରୁଛୁ। ହଁ, କୋଟି କୋଟି ବ୍ରହ୍ମାଣ୍ଡ ମୋ ଦେହରୁ ବାହାରି ପଡ଼ୁଛି, ଆଉ ଥରେ ମୋ ଦେହ ଭିତରେ ମୁଁ ତାକୁ ପୁରେଇ ଦେଇପାରୁଛି। ଇଏ ଅସମ୍ଭବ କାର୍ଯ୍ୟଟା କେମିତି ସମ୍ଭବ ହଉଛି ତପସ୍ୟା ବଳରେ, ଏକଥା କହିଛନ୍ତି ଭଗବାନ। ତେଣୁ ବ୍ରହ୍ମା ତୁମେ ତପସ୍ୟା କର। ଆଗଲା ବ୍ରହ୍ମା ତପସ୍ୟା କଲେ, ସେ ତୁମେ ତ ଆମକୁ ଜାତ କଲେ, କଣ ଆଉ ଜାତ କଲା ଭଳି ଆମକୁ ପ୍ରଥମେ ଉପଦେଶ ଦେଇଥିଲେ, ଯୋଉଠି ପ୍ରଜାପତିଙ୍କର ମୂଳ ଉପଦେଶ ଅଛି ଆମର ସରସ୍ତା, ଯେ ତୁମେ ନିରନ୍ତର ତପସ୍ୟା କର। ତପସ୍ୟା କ୍ଲେଶମୟ କର୍ମ, ତେଣୁ ଅର୍ଜୁନ କର୍ମ ଛାଡ଼ନା, କର୍ମ କର। ଏତିକିରେ କଥା ଅଛି, ବିଶ୍ରାମ କରନ୍ତୁ।